ମୋଦିଙ୍କ ରାଜନୈତିକ କ୍ୟାରିୟର ବିପଦରେ। ମୋଦିଙ୍କ ପିଛା ଛାଡୁନି ବିବାଦ। ଟ୍ରମ୍ପ ଏମିତି କହିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଜନୈତିକ କ୍ୟାରିୟର ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ମନ୍ତବ୍ୟ ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଏମ୍ଇଏ, ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାର କହିଛନ୍ତି ଯେ ସେମାନେ ଏହି ପୁରୁଣା ଭାଇରାଲ ଭିଡିଓ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାଣିଜ୍ୟ ଚୁକ୍ତି ଏବଂ ରୁଷିଆ ତେଲ କ୍ରୟ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଟ୍ରମ୍ପ ଗତବର୍ଷ ଅକ୍ଟୋବରରେ ଏହି ମନ୍ତବ୍ୟ ଦେଇଥିଲେ। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଭିଡିଓ ବିଷୟରେ ଗଣମାଧ୍ୟମର ପ୍ରଶ୍ନ ଉତ୍ତର ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାର କହିଥିଲେ ଯେ ସେ ଭିଡିଓ ଦେଖିନାହାନ୍ତି, କିନ୍ତୁ ଯଦି ଏପରି ଭିଡିଓ ଅଛି, ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରମ୍ପ ଅକ୍ଟୋବର 15, 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାରିୟର ସମ୍ପର୍କରେ ଏହି ମନ୍ତବ୍ୟ ଦେଇଥିଲେ। ସେ ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ପ୍ରଶଂସା କରୁଥିଲେ। ସେ ଦାବି କରିଥିଲେ ଯେ ଭାରତ ଆମେରିକାକୁ ଆଶ୍ୱାସନା ଦେଇଥିଲା ଯେ ସେ ରୁଷିଆରୁ ତେଲ କ୍ରୟ ବନ୍ଦ କରିବ। ଟ୍ରମ୍ପ ଏହା ମଧ୍ୟରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ବ୍ୟକ୍ତି। ସେ ତାଙ୍କୁ ଜଣେ ନେତା ଭାବରେ ମଧ୍ୟ ବର୍ଣ୍ଣନା କରିଥିଲେ ଯେ ସମୟର ପରୀକ୍ଷାରେ ପାର ହୋଇପାରନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ପାଆନ୍ତି ବୋଲି ସେ ଗୁରୁତ୍ୱାରୋପ କରିଥିଲେ। କିଛି ସେକେଣ୍ଡ ଚିନ୍ତା କରିବା ପରେ ଟ୍ରମ୍ପ ଶୀଘ୍ର ସ୍ପଷ୍ଟ କରିଥିଲେ ଯେ ପ୍ରେମ ଶବ୍ଦକୁ ନକାରାତ୍ମକ ଦୃଷ୍ଟିରେ ନିଆଯିବା ଉଚିତ ନୁହେଁ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ଚାହୁଁନଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।